তুমি কোন বুঝিପାରିଲ ନାହିଁ ଆମ ଜେମାଙ୍କ କର୍ଣ୍ଣର ତନୁଲତାରେ ସାତ ଜାତିର କୁସୁମ ବିକଶିତ ହେଉଛି। ହଁ ଗୋ ସେଥିପାଇଁ ପରା ଆମ ଜେମାଙ୍କର ବନଫୁଲକୁ ଆଦର ନାହିଁ ବା। ନାଇଁ ଗୋ ନାଇଁ ନାହିଁ ଆହୁରି କଥା ଅଛି କହିବି। ସବୁବେଳେ ଖାଲି ତୁମର ସେଇ ଫଟା କଥା। ଚାଲ ସେଇ କମାଳ ତଳେ ବସିବା। ଓହୋ ତେବେ ସେଇଠି କହିବ। ହଉ ଚାଲ। आगो तांका संगे आउ कौन केही नथिले